ଗୋରୁ ଗାଈମାନେ ଆସିଗଲା ସେଇଟା ଦେଖେଇଲି। ଆଉ ମୁଁ ଭିଡ଼ିଓ ସେଇ ପାଖରୁ ବନ୍ଦ କଲି କାହିଁକି ନା ଆଉ ଜଣେ ଦାଦା ଆସିଲେ। ଆଉ ସେ ଚାଉଳ ପଞ୍ଚାୟତରେ ଦିଆହେଉଛି, ସେ କାମ କରିକି ଆସିକି ପଞ୍ଚାୟତକୁ ଫୋନ୍ କରିବାକୁ କହିଲେ। ଆଉ ଯେ ଫୋନ୍ କରିଥିଲି, ହେଲେ ସିଏ ସୋମବାର ଦିନ ଦେବି କହିଲେ ଯେ ସେଇଦିନ ହିଁ ସିଏ ଯିବେ। ମୋତେ ଟିକେ ମହିଲା ନା
ମାନେ ବେଶୀ ତ ମଇଳା ହୋଇନି, ଏବେ ଟିକିଏ ଟିକିଏ ହୋଇଛି, ସେଥିପାଇଁ ମୁଁ ବେଶୀ ତ ମାନେ ସର୍ଫ ଏକ୍ସେଲ୍ ଲଗାଉନି। ଗାଧି ଯାଉଛୁ କାହିଁ ପପୁ? ଗାଧି ଯାଉଛୁ? ହଁ, ତୋର ଦେହ ଭଲ ହେଲା କାଁ? ହେଟା ତ ଭଲ ହେଲା କାଁ ବୋଲଛେ ହେବି। ହଁ, ଓଷ ଖାଇଲେ ମାନେ ହେବା ନା ବନା। ହଁ, ମୁଇଁ ଯେ କାଲି ତକେ ନାଇଁ ପଚରେ ନା ବେଲ ବୁଡ଼ା ଆଡ଼େ। ହଁ,
সেটা মুই দেখো কথা হেলি আর পপুকে নেই পচরাই না বলছি হ্যাঁ হয় হয় হুম হয় জিয়ে দিল আর বাহান হ্যাঁ এইটা হলো আমার এই কোসলি ভাষা বা କଳାହାଣ୍ଡିଆ ଭାଷା ଯେହେତୁ ମୁଁ ସିନା ସେ ଓଡ଼ିଆରେ ଭିଡ଼ିଓ କରୁଛି ହେଲେ ଯେହେତୁ ଆମ ଏପଟେ ତ ଏଇ ଭାଷା ପ୍ରଚଳିତ ଆଉ ଏଇ ଭାଷାରେ ବି ବହୁତ ବଢ଼ିଆ
ଏତିକି ରହୁଛି ଆଉ ଗୋଟିଏ ଭିଡ଼ିଓରେ।